ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ଚିଠି, 4 ଅଧ୍ୟାୟ ତାର 25 ପଦ। ରୋମୀୟ 4ର 25। ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। କୌଣସି ମନୁଷ୍ୟ ଦ୍ୱାରା ଲିଖିତ ବାକ୍ୟ ନୁହେଁ, ଏହା ସ୍ୱୟଂ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ। ଆଉ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇ ପ୍ରେରିତ ପାଉଲ ମଣ୍ଡଳୀମାନଙ୍କୁ ଉତ୍ସାହିତ କରୁ କରୁ ରୋମୀୟ ମଣ୍ଡଳୀକୁ ମଧ୍ୟ ସେ ଏ ବାକ୍ୟକୁ ଲେଖୁଛନ୍ତି। ବର୍ତ୍ତମାନର ସମୟ ତ ଚିଠିର ସମୟ ନାହିଁ, ଫୋନର ସମୟ। ସେଥିପାଇଁ ସେ ଚିଠିକୁ ଆମେ ଫୋନ ମାଧ୍ୟମରେ, ଜୁମ୍ ମାଧ୍ୟମରେ, ଗୁଗୁଲ ମିଟ୍ ମାଧ୍ୟମରେ, ନେଟୱାର୍କ ମାଧ୍ୟମରେ ଆମମାନେ ତା ବିଷୟରେ ଆମେ ଆଲୋଚନା କରୁଛୁ। ବେଳେ ବେଳେ ଆମମାନଙ୍କର ବ୍ୟସ୍ତତା ମଧ୍ୟରେ କୌଣସି ମନୁଷ୍ୟର କଥାବାର୍ତ୍ତା, କୌଣସି ପରିବାରର ଶାନ୍ତି ସାନ୍ତ୍ୱନା ଆମମାନଙ୍କୁ ଶାନ୍ତି ଦେଇନଥାଏ। କିନ୍ତୁ ଜଣେ ଖ୍ରୀଷ୍ଟିଆନ ପରିବାରରେ ଆମମାନଙ୍କର ପରିଚୟ ଅଛି, ମଣ୍ଡଳୀ ମାନଙ୍କରେ ଗୋଟେ ବିଶ୍ୱାସୀ ହିସାବରେ ଆମମାନଙ୍କର ପରିଚୟ ଅଛି, ପ୍ରଭୁଙ୍କର ସନ୍ତାନ ସନ୍ତତି ହିସାବରେ ଆମମାନେ ପ୍ରଭୁଙ୍କ ସହିତ ସମ୍ପର୍କ ଥିବାର ଅନୁଭବ ମଧ୍ୟରେ ଜୀବନ କାଟୁଛୁ। ସେଥିପାଇଁ ମୁଁ ବିଶ୍ୱାସ କରୁଛି, ବାକ୍ୟ ମାଧ୍ୟମରେ ପ୍ରଭୁଙ୍କର ସହିତ ଆମମାନଙ୍କର ଉତ୍ତମ ସହଭାଗିତା, ଉତ୍ତମ ସମ୍ପର୍କ ରହିଛି। ଦେଖନ୍ତୁ, ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ସେ କହୁଛନ୍ତି, ଯୋଉ ଯୀଶୁକୁ ତୁମମାନେ ହତାଦର କଲ, ଯୋଉ ଯୀଶୁଙ୍କୁ ତୁମମାନେ ଅଗ୍ରାହ୍ୟ କଲ, ଯୋଉ ଯୀଶୁଙ୍କର ବିଷୟ ଶୁଣିବା ପାଇଁ ତୁମମାନେ ଇଚ୍ଛୁକ ହେଲ ନାହିଁ, ଆଉ ସେଇ ଯୀଶୁ, ଯୋଉ ଯୀଶୁଙ୍କର ପଛରେ ଅନେକ ଗୁଡାଏ ଆଶ୍ଚର୍ଯ୍ୟ ବିଷୟ ସବୁ ପ୍ରକାଶ ପାଇଛି, ଯୋଉ ଯୀଶୁ କି ଅନ୍ଧମାନଙ୍କୁ ଦୃଷ୍ଟି ଦେଲେ, ଛୋଟାମାନଙ୍କୁ ଚାଲିବାକୁ ଦେଲେ, ପୀଡ଼ିତ ଲୋକମାନଙ୍କୁ ଆରୋଗ୍ୟତା ଦେଲେ, ଯୋଉମାନେ ଦୁର୍ବଳ ଅବସ୍ଥାରେ ବିଛଣାରେ ପଡ଼ିଥିଲେ ସେଇ ଲୋକମାନଙ୍କୁ ହାତ ଧରି ଉଠେଇଲେ, ମୃତ୍ୟୁରେ ଥିବା ଲୋକମାନଙ୍କୁ ମଧ୍ୟ ନାମ ଧରି ଡାକିଲେ, ତଥାପି ତୁମମାନେ ବିଶ୍ୱାସ କଲ ନାହିଁ। ଆଉ ସେଇ ଯୀଶୁ ଯାହାକୁ ତୁମମାନେ ଅଗ୍ରାହ୍ୟ କରିଛ, ଯାହାର ଜନ୍ମ ବିଷୟରେ ତୁମେ ଶୁଣିଛ, ଆଶ୍ଚର୍ଯ୍ୟ ଭାବରେ ସେ ଜନ୍ମଗ୍ରହଣ କରିଛନ୍ତି ଏହା ବି ଜାଣିଛ, ଯୀଶୁଙ୍କର ଜନ୍ମ ହବାର ଉଦ୍ଦେଶ୍ୟ ମଧ୍ୟ ତୁମମାନେ ଜାଣିଛ, ଯୋଉ ପିତା ପରମେଶ୍ୱର ମତେ ଆଉ ତୁମମାନଙ୍କୁ ସୃଷ୍ଟି କଲେ, ଯୋଉ ପିତା ପରମେଶ୍ୱର ଆମମାନେ ଦୁର୍ବଳ ହେଲେ ମଧ୍ୟ, ଅଧାର୍ମିକ ହେଲେ ମଧ୍ୟ ସେ ଆମମାନଙ୍କୁ କ୍ଷମା ଦେଇ ତାଙ୍କର ସନ୍ତାନ ସନ୍ତତି କରିବା ପାଇଁ ଇଚ୍ଛା କରୁଛନ୍ତି, ଆଉ ସେଇ ଈଶ୍ୱର ମତେ ଆଉ ତୁମମାନଙ୍କୁ କେତେ ପ୍ରେମ କଲେ ଆଉ ସେ ଯୀଶୁଙ୍କୁ ଦେଇଥିଲେ। କାରଣ ଆମମାନେ ଯେପରିକି ଯୀଶୁଙ୍କୁ ବିଶ୍ୱାସ କରିବୁ ଆଉ ଆମମାନେ ନଷ୍ଟ ନ ହୋଇ, ମୃତ ନ ହୋଇ ଅନନ୍ତ ଜୀବନ ପାଇବୁ, ସେଇଥିପାଇଁ ଯୀଶୁ ଆମମାନଙ୍କ ନିମନ୍ତେ ଜଗତକୁ ଆସିଥିଲେ। ପ୍ରେରିତ ପାଉଲ ସ୍ପଷ୍ଟ ଭାବରେ ଅତି ଗର୍ବର ସହିତ ସେ କହୁଛନ୍ତି, ବାକ୍ୟରେ ବି ଆମେ ପଢୁଛୁ, ସବୁବେଳେ ଯୀଶୁଙ୍କର ଜନ୍ମ, ମୃତ୍ୟୁ, ଉତ୍ଥାନର ବିଷୟ ମଧ୍ୟ ଆମେ ଏଇଟା ଗୋଟେ ଖ୍ରୀଷ୍ଟୀୟ ପରିବାରରେ ମଣ୍ଡଳୀ ମାନଙ୍କରେ ଗୋଟେ ବର୍ଷକୁ ବର୍ଷ ପାଳନ କରି ଆସୁଛୁ। କିନ୍ତୁ ମୁଁ ବିଶ୍ୱାସ କରୁଛି, ଆଜି ଏଇ ଜୀବନ୍ତ ବାକ୍ୟ ଦ୍ୱାରା ଆମମାନଙ୍କର ଜୀବନର ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କର ମଧ୍ୟରେ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରତ୍ୟେକ ବର୍ଷ ଜନ୍ମ ପର୍ବ ପ୍ରତ୍ୟେକ ବର୍ଷ ଯୀଶୁଙ୍କର ଦୁଃଖ ଭୋଗ, ପ୍ରତ୍ୟେକ ବର୍ଷ ଯୀଶୁଙ୍କର ଉତ୍ଥାନ, ସ୍ୱର୍ଗାରୋହଣ, ଏତିକି କେବଳ ବିଶ୍ୱାସୀ ମାନଙ୍କର ଜୀବନର କାର୍ଯ୍ୟ ନୁହେଁ। ସ୍ମରଣ କରିବା ଭଲ ବିଷୟ। ଯୀଶୁଙ୍କର ମୃତ୍ୟୁ ସ୍ମରଣ କରିବା ନିହାତି ଆମମାନଙ୍କର ପାଇଁ ଆବଶ୍ୟକ। ଯୀଶୁଙ୍କର ମୃତ୍ୟୁ ଭୋଗ ବିଷୟରେ ବି ଆମମାନଙ୍କୁ ଜାଣିବା ଦରକାର। ଯୀଶୁଙ୍କର ଉତ୍ଥାନ ବିଷୟରେ ବି ଜାଣିବା ଦରକାର। ଯୀଶୁଙ୍କର ଆଗମନ ପାଇଁ ମଧ୍ୟ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଆମମାନେ ସୀମିତ ବୁଦ୍ଧି ଜ୍ଞାନରେ ନିଜ ଜୀବନକୁ ଅତିବାହିତ କରୁଛୁ। ଈଶ୍ୱରଙ୍କର ପବିତ୍ର ଧର୍ମଶାସ୍ତ୍ରରେ ଅନେକ ଗୁଡାଏ ସତ୍ୟତା ବିଷୟ ଲୁଚି ରହିଛି। ଆମେ ଯଦି ନିଜ ନିଜ ବାକ୍ୟ ପଢି ପଢି ଯଦି ପ୍ରଶ୍ନ କରିବା, ଯେତେବେଳେ ଆମେ ଯୋହନ 3 ଅଧ୍ୟାୟର 16 ପଦ ପଢୁଛୁ, ସେଠି ଦେଖୁଛୁ, ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। କାହିଁକି ଦାନ କଲେ? କାରଣ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ କଣ ହବ? ଅନନ୍ତ ଜୀବନ ପ୍ରାପ୍ତ ହବ। ଆଜିକାଲି ଜଗତରେ ଲୋକମାନେ ଜୀବନର ମୂଲ୍ୟ ଜାଣି ନାହାନ୍ତି। ଭଲରେ ଯଦି ଜୀବନ କାଟୁଛି, ଭଲରେ ଚଳାଚଳ ଅଛି, ଖାଇବା ପାଇଁ ପିନ୍ଧିବା ପାଇଁ ଅଭାବ ହେଉନାହିଁ, ସେତେବେଳେ ଆମେ ଜୀବନର ସ୍ୱାଦ, ଜୀବନର ମିଠାସ ଅନୁଭବ କରୁଛୁ। କିନ୍ତୁ ମନେ ରଖନ୍ତୁ, ଏଇ ସାଂସାରିକ ଜୀବନ, ଏଇ 70-80 ବର୍ଷର ବଞ୍ଚିବାର ଜୀବନ, ଏ ବଳ ବୟସ କ୍ଷୀଣ ହେଉଥିବା ଜୀବନ, ଏତିକିରେ ଆମମାନଙ୍କର ଜୀବନର ଶେଷ ହେଉନାହିଁ। ସାଂସାରିକ ଲୋକ ହିସାବରେ ସଂସାରରେ ଆମର ସମୟ କାଳ ସରିଯାଉଛି। ତଥାପି ଯେଉଁ ଅଦୃଶ୍ୟ ଭାବରେ ଆମମାନଙ୍କର ଚତୁଃପାର୍ଶ୍ୱରେ ଯେଉଁ ଈଶ୍ୱର ରହିଛନ୍ତି, ସେ ଆମମାନଙ୍କୁ ଚେତନା ଦଉଛନ୍ତି ଯେ ବଞ୍ଚିଥିବା ସମୟରେ ତମମାନେ କେବଳ ଯୀଶୁଙ୍କୁ ବିଶ୍ୱାସ କର। ହାଲେଲୁୟା। କାହିଁକି ବିଶ୍ୱାସ କରିବା? କାରଣ ଏଇ ଜୀବନରେ, ଏଇ ସଂସାର ମଧ୍ୟରେ ଯଦି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତେବେ ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତ ଜୀବନର ଅଧିକାରୀ ହେବା। ହାଲେଲୁୟା। ପ୍ରକୃତରେ ଏଇଟା ଅତି ଆଶ୍ଚର୍ଯ୍ୟର ବିଷୟ, ଅତି ଗୁରୁତ୍ୱର ବିଷୟ। ପ୍ରଭୁ ଯୀଶୁ କୌଣସି ମଡେଲ ନାହିଁ, କୌଣସି ଷ୍ଟାର ନାହିଁ। ପ୍ରଭୁ ଯୀଶୁ ଈଶ୍ୱରଙ୍କର ଦ୍ଵାରା ମୋ ପାଇଁ ଆଉ ଆପଣ ମାନଙ୍କର ଦେଇଥିବା ଯୋଉ ଗୋଟିଏ ଦାନ ଅଟେ, ଗିଫ୍ଟ ଅଟେ। ମୋର ପ୍ରିୟ ପରିବାର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ପିତା ପରମେଶ୍ୱର ମୋ ପାଇଁ ଆଉ ଆପଣ ମାନଙ୍କର ପାଇଁ ଜଗତକୁ ପଠେଇଲେ, ତାଙ୍କର କାନ୍ଧ ଉପରେ ଗୋଟେ ଦାୟିତ୍ୱ ଦେଲେ। ଏମିତି ଦାୟିତ୍ୱ ଦେଲେ ଯେ ସେ ଦାୟିତ୍ୱ ତୁଲେଇବା ପାଇଁ ସେ ସକ୍ଷମ ହେଲେ। ହାଲେଲୁୟା। ସେ ନ୍ୟାୟ ବିଚାର କରିବା ପାଇଁ ତାଙ୍କ ସ୍କନ୍ଧ ଉପରେ ସେ ଗୋଟେ ଦାୟିତ୍ୱର ଭାରକୁ ଥୋଇଥିଲେ। ଆମେ ଯେତେବେଳେ ପଢୁଛୁ ବାକ୍ୟ, ସମୟ ସମୟରେ ବି ପଢୁଛୁ, ଜନ୍ମ ପର୍ବ ବୋଲି କହୁଛୁ, ଯୀଶୁଙ୍କର ଜନ୍ମଦିନକୁ ମନେ ପକେଇ ଆମେ ଯେତେବେଳେ ପଢୁଛୁ, ସେ ଯିଶାଇୟ ପୁସ୍ତକ ବି ପଢୁଛୁ, ସେଠି ଆମେ ସବୁ ସ୍ପଷ୍ଟ ଭାବରେ ବୁଝିପାରୁଛୁ, ସେ ଧାର୍ମିକତାରେ ନ୍ୟାୟ ବିଚାର କରିବେ ଆଉ ଦିନେ, ମାସେ, ବର୍ଷ ପାଇଁ ନାହିଁ, ଅନନ୍ତ କାଳ ପର୍ଯ୍ୟନ୍ତ ସେ କଣ କରିବେ? ସୁଦୃଢ କରିବେ, ଦୃଢ କରିବେ, ମଜବୁତ କରିବେ। ହାଲେଲୁୟା। ମୁଁ ଆଉ ଆପଣ ମାନେ ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ମୋର ପ୍ରିୟ ପରିବାର, ସେତେବେଳେ ଏଇ ବିଶ୍ୱାସଟା ସୀମିତ ରହୁନାହିଁ। ଏଇ ଆମମାନଙ୍କର ଯୀଶୁଙ୍କ ଠାରେ କରୁଥିବା ବିଶ୍ୱାସ ଆମମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ନଉଛି, ଅନନ୍ତ କାଳ ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖୁଛି ଆଉ ଜୀବନ ନଷ୍ଟ ନ ହବା, ନ ମରିବା, ନ କୀଡ଼ା, ନ ଉଇ ଖାଇବା କି ମାଟିରେ ପୋତି ହେବା ଜୀବନ ନୁହେଁ, ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚିବାର ଗୋଟେ ସ୍ୱାଦକୁ ଆମେ ପାଇପାରୁଛୁ। କାରଣ ଜଗତରେ ଯେତେ ଲୋକ ଅଛନ୍ତି, ସମସ୍ତେ ପାପୀ। ମୁଁ ବାକ୍ୟ ପ୍ରଚାର କରୁଛି ବୋଲି ଭାବନ୍ତୁ ନାହିଁ। ମୁଁ ପାପୀ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଦ୍ୱାରା ମୁଁ ନିଜେ ବିଶ୍ୱାସ କରୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ମୋର ସମସ୍ତ ପାପକୁ ପରିଷ୍କାର କରାଯାଇଛି। କାରଣ ମୁଁ ଯଦି ଜଗତରେ ଅଛି, ମନୁଷ୍ୟ ଭାବରେ, ସାଂସାରିକ ଭାବରେ ଯଦି ଚିନ୍ତା କରୁଥିବି, ତେବେ ନିଶ୍ଚିତ ଭାବରେ ଆମେ ବାକ୍ୟକୁ ବି ସ୍ମରଣ କରିପାରିବା ଯେ ପାପୀ ଲୋକ ପାଇଁ ଗୋଟେ ପୁରସ୍କାର ଅଛି, ଆଉ ସେ ପୁରସ୍କାର ହଉଛି ମୃତ୍ୟୁ। ଯୋଉମାନେ ଅଧାର୍ମିକ ଲୋକମାନେ, ଯୋଉମାନେ ପାପର ଚିନ୍ତାଧାରା ମନ ଭିତରେ ରହିଛି, ଯୋଉମାନେ ଅଧାର୍ମିକ ଲୋକମାନେ ଅନ୍ୟକୁ କଷ୍ଟ, ଅନ୍ୟକୁ ଦୁଃଖ ଦବା ପାଇଁ ଶିଖିଛନ୍ତି, ସେଇ ଲୋକମାନଙ୍କର ପାଇଁ ବାକ୍ୟ ଉତ୍ତର ଦଉଛି ଯେ ସେମାନଙ୍କର ପାଇଁ ମୃତ୍ୟୁ ସୁନିଶ୍ଚିତ। ସେମାନେ ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ ନାହିଁ। କାରଣ ଯୋଉମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ମୋର ପ୍ରିୟ ପରିବାର, ସେମାନଙ୍କର ପାଇଁ ଉପରେ, ସେମାନଙ୍କର ପରିବାର ଉପରେ, ମଣ୍ଡଳୀ ଉପରେ, ସେମାନଙ୍କର ସମସ୍ତ ଆତ୍ମୀୟ ସ୍ୱଜନ ମାନଙ୍କର ଉପରେ ଈଶ୍ୱରଙ୍କର ଅନୁଗ୍ରହର ବର୍ଷା ହବ। ହାଲେଲୁୟା। କାରଣ ସେଇ ସମସ୍ତେ ଯେତେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ସେ ସମସ୍ତେ ବିଶ୍ୱାସୀ ଲୋକମାନେ ଯୀଶୁଙ୍କର ସହଭାଗିତାରେ ଅନନ୍ତ ଜୀବନର ଅଧିକାରୀ ହେବେ। ଈଶ୍ୱରଙ୍କର ଧନ୍ୟବାଦ ହଉ। ଈଶ୍ୱର ମତେ ଆଉ ଆପଣମାନଙ୍କୁ ଏତେ ପ୍ରେମ କରିଛନ୍ତି, ଏତେ ପ୍ରେମ କରିଛନ୍ତି ଯେ ମୋ ପାଇଁ ଆଉ ଆପଣମାନଙ୍କର ପାଇଁ ସେ ମୃତ୍ୟୁରୁ ମୁକୁଳେଇବା ପାଇଁ ଆଉ ଜଣେ ମୃତ୍ୟୁ ଭୋଗ କରିଛନ୍ତି। ହାଲେଲୁୟା। ଆଶ୍ଚର୍ଯ୍ୟର ବିଷୟ, ଆନନ୍ଦର ବିଷୟ ବି, ଆଉ ନିଜେ ଅନୁତାପ କରିବାର ବିଷୟ ମଧ୍ୟ। ସେଇଥିପାଇଁ ଯୀଶୁଙ୍କର ସାକ୍ଷ୍ୟ ଦଉ ଦଉ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ସେ କହୁଛନ୍ତି, ସେହି ଯୀଶୁ, ଯୋଉ ଯୀଶୁ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ ଜୀବନ ଦେଇଛନ୍ତି, ସେଇ ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ, କାହାର ଅପରାଧ ନିମନ୍ତେ? ଆମମାନଙ୍କର ଅପରାଧ ନିମନ୍ତେ, ଅର୍ଥାତ୍ ମୋର ଅପରାଧ ନିମନ୍ତେ। ମୁଁ ଯଦି ପ୍ରକୃତରେ ମୋ ଅପରାଧକୁ ସ୍ୱୀକାର କରୁଛି, ଆଉ ମୋର ଅପରାଧ ନିମନ୍ତେ ଅପରାଧର ବେତନ ଯୋଉଟା ଥିଲା ମୃତ୍ୟୁ, ସେ ମୃତ୍ୟୁ ନିମନ୍ତେ ସେ ନିଜକୁ ସମର୍ପଣ କଲେ। ହାଲେଲୁୟା। ପ୍ରେରିତ ପାଉଲ କହୁଛନ୍ତି, ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ। କୌଣସି ରୋମୀୟ ସାମ୍ରାଜ୍ୟର ଲୋକମାନେ, କୌଣସି ବୁଦ୍ଧି ଜ୍ଞାନୀ ଲୋକମାନେ, କୌଣସି ବଳ ବୟସ ଥିବା ଲୋକମାନେ, ଚାଲାକ ଚତୁର ଲୋକମାନେ, ସେମାନେ ଯୀଶୁଙ୍କୁ ମାରି ନାହାନ୍ତି କି ଧରି ନାହାନ୍ତି। ମୁଁ ଆଉ ଆପଣମାନେ ଯୋଉ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ମୋର ପ୍ରିୟ ପରିବାର, ପ୍ରିୟ ମଣ୍ଡଳୀ, ଆମମାନଙ୍କର ନିମନ୍ତେ ଯୀଶୁ ନିଜେ ସମର୍ପିତ ହେଲେ। ହାଲେଲୁୟା। ନିଜେ ସେ ନିଜକୁ ସମର୍ପଣ କରିଦେଲେ। କାହିଁକି? କାରଣ ସେ ଆମମାନଙ୍କୁ ଧାର୍ମିକ ବ୍ୟକ୍ତି କରିବା ପାଇଁ ଚାହାନ୍ତି। ହାଲେଲୁୟା। କାରଣ ସେ ଆମମାନଙ୍କୁ ଧାର୍ମିକ ଗଣିବା ପାଇଁ ସେ ଚାହାନ୍ତି, ଧାର୍ମିକ ବୋଲି କହିବା ପାଇଁ ଚାହାନ୍ତି। ସେଥିପାଇଁ ସେ ମୃତ୍ୟୁର ହସ୍ତରେ ନିଜକୁ ସମର୍ପଣ କଲେ। ସମସ୍ତ ଆମମାନଙ୍କର କଷ୍ଟକୁ, ଆମମାନଙ୍କର ତାଡ଼ନାକୁ, ନିନ୍ଦାକୁ ସେ ନିଜ ଉପରକୁ ନେଲେ, ଆଉ ଆମମାନଙ୍କୁ ଧାର୍ମିକ କରି ପିତା ପରମେଶ୍ୱରଙ୍କର ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ସେ ପୁନର୍ବାର ଉତ୍ଥାପିତ ହେଲେ। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ପରିବାର, ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ନିଜକୁ ସମର୍ପଣ କଲେ, ଆମମାନଙ୍କୁ ଧାର୍ମିକ କରିବା ପାଇଁ ସେ ପୁନର୍ବାର ପୁନରୁତ୍ଥିତ ହେଲେ। ଆମେ ଉତ୍ଥାନ ପର୍ବ ପାଳିଲୁ, ଯୀଶୁଙ୍କର ପୁନରୁତ୍ଥାନ ହେଲା, ଆମେ ଆଡମ୍ବର କଲୁ, ରେଲି କଲୁ, ଆମେ ହିଁ ଖୁସି କଲୁ। ପ୍ରଭୁ ଯୀଶୁ ଜନ୍ମ ହେଲେ, ଆମେ ନୂଆ ନୂଆ କେକ୍ କାଟିଲୁ, ନୂଆ ନୂଆ ପୋଷାକ ଲୁଗାପଟା ପିନ୍ଧିଲୁ, ଆମେ ଆନନ୍ଦ କଲୁ। କିନ୍ତୁ ଯୀଶୁଙ୍କର ଆସୁଥିବା ଉଦ୍ଦେଶ୍ୟକୁ, ଯୀଶୁ ଏ ଜଗତକୁ କୋଉଥିପାଇଁ ଆସିଥିଲେ, ସେ ଉଦ୍ଦେଶ୍ୟକୁ ଜାଣିବା ଆମମାନଙ୍କର ପାଇଁ ନିତାନ୍ତ ଦରକାର। ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଯୀଶୁ ଜଗତକୁ ଆସିଥିଲେ, ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମୁଁ ଆଶା କରୁଛି ଆମେ ଯେତେ ଜଣ ଏଇ ଗ୍ରୁପରେ, ଏଇ ଆଶିଷ ଧାରାରେ ଜଡ଼ିତ ଅଛୁ, ଆମେ ସମସ୍ତେ ବିଶ୍ୱାସ କରୁଛୁ ଯୀଶୁ ଜଗତରେ ଆସିଥିଲେ, ଜନ୍ମଗ୍ରହଣ କରିଥିଲେ। ହାଲେଲୁୟା। ଆଉ ଯୀଶୁ ମୋ ନିମନ୍ତେ, ମୋ ପରିବାର ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋର ଅପରାଧ ନିମନ୍ତେ ସେ ନିଜକୁ ସମର୍ପଣ କଲେ ଆଉ ମତେ ଧାର୍ମିକ କରିବା ପାଇଁ, ସମସ୍ତ ଅପରାଧରୁ, ମୃତ୍ୟୁରୁ ମୁକୁଳେଇବା ପାଇଁ ସେ ପୁନର୍ବାର ପୁନରୁତ୍ଥିତ ହେଲେ। ହାଲେଲୁୟା। ଯୀଶୁଙ୍କର ଉତ୍ଥାନ ଏଇ ପୃଥିବୀ ଇତିହାସରେ ପ୍ରଥମ ଅଟେ। ହାଲେଲୁୟା। ମନେ ରଖନ୍ତୁ, ପୃଥିବୀରେ କୌଣସି ଦେବୀ ଦେବତା, କୌଣସି ପ୍ରଭୁ ମୃତ ହେଇ ମରିଯାଇ ପୁନର୍ବାର ଉଠି ନାହାନ୍ତି। ମୋ ପ୍ରଭୁ ଯୀଶୁ, ଆପଣମାନଙ୍କର ପ୍ରଭୁ ଯୀଶୁ ହିଁ ଇତିହାସର ପ୍ରଥମ ପୁନର୍ଜୀବିତ ପ୍ରଭୁ ଅଟନ୍ତି। ଆଉ ସେଇ ଦିନଠାରୁ ମୋ ପାଇଁ ଆଉ ଆପଣମାନଙ୍କର ପାଇଁ ଗୋଟେ ନୂତନ ସୁସମାଚାର ଆରମ୍ଭ ହେଇଛି। ହାଲେଲୁୟା। ଏଇଟା ହଉଛି ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଗୋଟେ ମୁଖ୍ୟ ବିଷୟ, ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ମୂଳଦୁଆ ଅଟେ। ମୋର ପ୍ରିୟ ପରିବାର, ଆଶିଷ ଧାରାରେ ଜଡ଼ିତ ଥିବା ମୋର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ପୁଅ ଝିଅ, ପ୍ରତ୍ୟେକ ମୋର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସମସ୍ତେ ଆମେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମମାନଙ୍କର ପାଖରେ ଗୋଟେ ନୂତନ ସୁସମାଚାର ପ୍ରଚାରିତ ହେଇଛି। ଆଉ ସେଇଟା ହଉଛି ଆମ ପରିବାର ମାନେ ପରିବର୍ତ୍ତିତ ଜୀବନ କାଟିବା ପାଇଁ, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ପାଇଁ, ସେଇଟା ଆମ ଖ୍ରୀଷ୍ଟୀୟ ଜୀବନର ମୁଖ୍ୟ ବିଷୟ ହେଇଛି। କାରଣ ଆମେ ବିଶ୍ୱାସ କରିବା ଦରକାର ଯୀଶୁ ଆମମାନଙ୍କର ନିମନ୍ତେ, ଯୀଶୁ ମୋ ପାଇଁ ଆଉ ଆପଣମାନଙ୍କର ପାଇଁ ସେ ମୃତ ହେଲେ ଆଉ ସେ ଆମମାନଙ୍କୁ କଣ କଲେ? ଧାର୍ମିକ କଲେ। ହାଲେଲୁୟା। ଏଇ ବାକ୍ୟ କହୁଛି, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ କଣ ହେଲେ? ଉତ୍ଥାପିତ ହେଲେ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କର ସମସ୍ତ ଅପରାଧ, ସମସ୍ତ ପାପକୁ ସେ ସହ୍ୟ କଲେ। ଆମମାନଙ୍କୁ ଧାର୍ମିକ କରିବା ପାଇଁ ଅଧାର୍ମିକର ମୂଲ୍ୟକୁ ସେ ନିଜ ଜୀବନ ଆକାରରେ ସେ ଦେଲେ, ନିଜ ରକ୍ତକୁ ବୁହାଇ ଦେଲେ ଆଉ ମତେ ଆଉ ଆପଣ ମାନଙ୍କୁ ଗୋଟେ ପାପ କ୍ଷମା ପାଇବାର ଗୋଟେ ପ୍ରମାଣ ପତ୍ର ଦେଲେ। ହାଲେଲୁୟା। ଗୋଟେ ରିସିପ୍ଟ ଦେଲେ। ହାଲେଲୁୟା। ଆପଣ ମାନେ ଯେତେବେଳେ ଦୋକାନକୁ ଯାଉଛନ୍ତି, କୌଣସି ଜିନିଷ କିଣୁଛନ୍ତି, କିଣିଲା ପରେ ସେ ଜିନିଷର ହକ୍ ଆମ ପାଖରେ ଅଛି ବୋଲି ଦୋକାନ ବାଲା ଯେମିତି ଗୋଟେ ରିସିପ୍ଟ ଦବ, ଗୋଟେ ବିଲ୍ ଦବ, ଠିକ ସେମିତି ଆମମାନଙ୍କର ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମୋ ପାଇଁ ଆଉ ଆପଣ ମାନଙ୍କର ପାଇଁ ଆମମାନଙ୍କର ବିଶ୍ୱାସ ଦ୍ଵାରା ଉଦ୍ଧାରର, ଧାର୍ମିକତାର ଗୋଟେ ରିସିପ୍ଟ ଦେଇଛନ୍ତି। ହାଲେଲୁୟା। ଆଉ ଯେ ସେଇ ରିସିପ୍ଟ ହିଁ ଆମମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ସେ ଟିକେଟ ମିଳିଛି। ଆମେ ଯେତେବେଳେ ଯୀଶୁଙ୍କ ସହିତ ଉଠା ଯିବୁ, ଉଠା ଯିବାର ସୌଭାଗ୍ୟ ମାନେ ପାଇବୁ, ରିସିପ୍ଟ ଥିଲେ ଯାଇକିରି, ସେଇ ପ୍ରମାଣ ପତ୍ର ଥିଲେ ଯାଇ ଆମମାନେ ସ୍ୱର୍ଗରେ ଉଠାଯିବା। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନ କାଟୁଥିବା ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର ବିଶ୍ୱାସ ଦ୍ଵାରା ପ୍ରଭୁ ସେମାନଙ୍କୁ ପ୍ରଚୁର ଭାବରେ ବିଶ୍ୱାସର ଯୋଦ୍ଧା କରନ୍ତୁ। ଆଉ ଯୋଉମାନେ ଯୀଶୁଙ୍କ ଠାରେ ଅଛନ୍ତି, ବିଶ୍ୱାସ କରିବା ଦରକାର ତାଙ୍କର ପାପ ସବୁ କ୍ଷମା ହେଇଛି। ହାଲେଲୁୟା। ସେମାନେ ଆଉ ପାପୀ ନୁହନ୍ତି। ସେମାନଙ୍କର ପାଖରେ ଗୋଟେ ସାହସ ଅଛି, ଶାନ୍ତି ଅଛି, ସାନ୍ତ୍ୱନା ଅଛି ଓ ଧାର୍ମିକତାର ଭରସା ଅଛି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ପରିବାର, ଏତେ ସାହସର ସହିତ ଆମେ କହିପାରୁଛୁ, କାରଣ ମୁଁ ନିଜକୁ ନିଜେ ଧାର୍ମିକ ନୁହେଁ, କିନ୍ତୁ ମୋର ଧାର୍ମିକ ପାଇବା ପଛରେ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ ରହିଛି। ଏଇ ବାକ୍ୟ ମୁଁ ନାହିଁ କି ଆପଣ ମାନେ ନାହିଁ କି କୌଣସି ପାଷ୍ଟର, ପ୍ରଚାରକ କି କୌଣସି ବିଶ୍ୱାସୀ ବାକ୍ୟକୁ ଲେଖି ନାହାନ୍ତି। ମୋର ପ୍ରିୟ ପରିବାର, ଈଶ୍ୱରଙ୍କର ସତ୍ୟତା ଯୋଉମାନେ ଜାଣିଛନ୍ତି, ସେମାନେ ଈଶ୍ୱରଙ୍କର ସତ୍ୟ ବିଷୟକୁ ଅଧିକରୁ ଅଧିକ ଗବେଷଣା କରିବେ, ଧ୍ୟାନ କରିବେ। ମୋର ପ୍ରିୟ ପରିବାର, ଆଶିଷ ଧାରାରେ ଜଡ଼ିତ ଥିବା ପ୍ରତ୍ୟେକ ଛୋଟ ବଡ଼ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମନେ ରଖନ୍ତୁ, ଏମିତି ଜୁମ୍ ମାଧ୍ୟମରେ ଜଡ଼ିତ ହବା ଆମମାନଙ୍କର ପାଇଁ ଅସାଧ୍ୟର ବିଷୟ। ଆମମାନଙ୍କର ପାଖରେ ଅନେକ ବାହାନା ଅଛି। ମତେ ଯେତେବେଳେ ବୀରେନ୍ଦ୍ର ଭାଇ ଫୋନ କଲେ ଗତକାଲି, ମୁଁ ସେତେବେଳେ ବିଷମ କଟକରେ ଥିଲି ଆଉ ମତେ କହିଲେ, ଭାଇ, କାଲିକି ଟିକେ ସମୟ ଦିଅନ୍ତୁ। ମୁଁ କହିଲି, ଦେବି। କେତେବେଳେ ବୋଲି ପଚାରିଲି। ନାଇଁ, ସନ୍ଧ୍ୟା ସମୟରେ। ମୁଁ କହିଲି, ମୁଁ ଦେବି, କିନ୍ତୁ ମୁଁ ବହୁତ ଦୂରରେ ଅଛି, ଜଣେ ଆସିଛି, ଏଠି ଏତେ ଗରମ ହଉଛି, ଝାଳ ନାଳ ହେଇଯାଉଛି, ତଥାପି ମୁଁ କାଲି ରାତିରେ ଆସିକି ପହଞ୍ଚିଲି। ଜଣେ ଲୋକ, କାର ନେଇକି ଯାଇଥିଲି, ଜଣେ ଲୋକ, ତଥାପି ପ୍ରଭୁଙ୍କର ହସ୍ତରେ ଥିଲି। ପ୍ରଭୁ ମତେ ସୁସ୍ଥ ସବଳରେ ଆଣିକିରି ପହଞ୍ଚାଇଲେ। ଆଜି ବି ଯେତେବେଳେ ସେ ମତେ ମନେ ପକେଇଦେଲେ, ସକାଳରୁ ମୁଁ ଦେଖୁଥିଲି କଣ ହେଲା, ବୀରେନ୍ଦ୍ର ଭାଇ ଆଉ କିଛି ପୋଷ୍ଟର କରିନାହାନ୍ତି ବୋଧେ, ନଥିବ ବୋଧେ ବୋଲି ମୁଁ ଭାବିଲି। ତାପରେ ସେମିତି ହେଇକିରି ମୋ ପିଲାମାନଙ୍କ ସହିତ ମୁଁ ଏଠି ମଲକୁ ଯାଇଥିଲି, ମାର୍କେଟକୁ ଯାଇଥିଲି, ଆଉ ହଠାତ୍ ଫୋନ ଆସିଲା। ଫୋନ ମୁଁ ଯେତେବେଳେ ଉଠିଲି, ଭାଇ କହିଲେ, ଆଜି ଅଛି ଭାଇ, ମୁଁ ପଠେଇ ଦେଇଛି, ଆପଣ ଦେଖିନାହାନ୍ତି। ସେତେବେଳେ ମୁଁ କହିଲି, ଠିକ ଅଛି, ମୁଁ ଯିବି ଆଉ ମୁଁ ଜଏନ୍ କରିବି। ମୋର ପ୍ରିୟ ପରିବାର, ପ୍ରଭୁଙ୍କର ସମ୍ମୁଖରେ ଠିଆ ହେବା ଗୋଟେ ସାଧାରଣ ବିଷୟ ନାହିଁ। ପ୍ରଭୁଙ୍କର ପାଇଁ ବସିବା, ପ୍ରଭୁଙ୍କର ପାଖରେ କାନ୍ଦିବା, ପ୍ରଭୁଙ୍କର ପାଖରେ ଗୁହାରି କରିବା, ଏଇଟା ସାଧାରଣ ବିଷୟ ନୁହେଁ। ଯେଉଁମାନଙ୍କର ହୃଦୟରେ ବେଦନା ଥିବ, ଯେଉଁମାନଙ୍କ ଦୁଃଖ ଥିବ, ଚିନ୍ତା ଥିବ, ଆତ୍ମିକ ଜୀବନର ଉନ୍ନତି ପାଇଁ ଯେଉଁମାନେ ଚେଷ୍ଟା କରୁଥିବେ, ପରିଶ୍ରମ କରୁଥିବେ, ସେମାନଙ୍କୁ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ସେଥିପାଇଁ ଈଶ୍ୱରଙ୍କର ଜୀବିତ ବାକ୍ୟ ଆମମାନଙ୍କୁ ଚେତନା ଦଉଛି, ଯୀଶୁଙ୍କର ଦ୍ଵାରା ଧାର୍ମିକ ହୋଇ ପ୍ରତ୍ୟେକ ଦିନ ମୁଁ ଆଉ ଆପଣ ମାନେ ଗୋଟେ ନୂଆ ନୂଆ ଅନୁଭବ ପାଉଛୁ। ଆମମାନଙ୍କର ଜୀବନରେ ଗୋଟେ ନୂତନ ଅନୁଭବ ଆସୁଛି। ପ୍ରତ୍ୟେକ ଦିନ ଆମମାନଙ୍କର ପାଇଁ ନୂଆ ଲାଗୁଛି। କାହିଁକି? କାରଣ ପ୍ରଭୁ ଯୀଶୁଙ୍କର ଉତ୍ଥାନ ହେଇଥିବା ଦ୍ଵାରା, ପୁନର୍ଜୀବିତ ହେବା ଦ୍ଵାରା ଆମମାନେ ଗୋଟେ ନୂତନ ଆଶା ଭରସା ପାଇଛୁ। କାରଣ ଆମ ନିମନ୍ତେ ଜଣେ ମୃତ୍ୟୁ ଭୋଗ କରିଛନ୍ତି ଆଉ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ଅଟନ୍ତି। ହାଲେଲୁୟା। ଆମେ ଯେକୌଣସି ଜାଗାରେ ଗଲେ ମଧ୍ୟ ସେ ଆମମାନଙ୍କର ସହିତ ରହିବା ପାଇଁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ମୋର ପ୍ରିୟ ପରିବାର, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆମେ ଯେତେବେଳେ ଗାଲାତୀୟ 3 ଅଧ୍ୟାୟର 13-14 ପଦ ପଢିବା, ସେଠି ଲେଖା ହେଇଛି, ଯୀଶୁଙ୍କର ଦ୍ଵାରା ଅବ୍ରାହାମକୁ ଈଶ୍ୱର କରିଥିବା ପ୍ରତ୍ୟେକ ଆଶୀର୍ବାଦ ଆମମାନଙ୍କୁ ମିଳୁଛି ବୋଲି ଲେଖା ହେଇଛି, ଆମମାନଙ୍କ ପ୍ରତି ହେଉଛି ବୋଲି ଲେଖା ହେଇଛି। ହାଲେଲୁୟା। କିଏ ବାହାର କଲେ କି? ଗାଲାତୀୟ 3 ଅଧ୍ୟାୟର 13-14 ପଦ କିଏ ପଢିପାରିବେ? ଯଦି ପାରୁଛନ୍ତି ତ ପଢନ୍ତୁ, ନହେଲେ ନାହିଁ। ଗାଲାତୀୟ ଗାଲାତୀୟ 3 3ର 13-14 ପଦ। ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହାମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ, ଏଥିପାଇଁ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ମୂଲ୍ୟ ଦେଇ ଆମ୍ଭମାନଙ୍କୁ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗା ଯାଏ ସେ ଅଭିଶପ୍ତ। ଆମେନ୍। ହାଲେଲୁୟା। ଆମମାନଙ୍କର ମୂଲ୍ୟ ସେ ଦେଇଛନ୍ତି। ଯୀଶୁଙ୍କର ଦ୍ଵାରା ଆମମାନଙ୍କୁ ଅବ୍ରାହାମର ଆଶୀର୍ବାଦ ଆମମାନଙ୍କର ଉପରେ ପଡୁଛି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ଵାରା ଯୀଶୁଙ୍କର ମାଧ୍ୟମରେ ଯେତେ ଆଶୀର୍ବାଦ ରହିଛି, ଯେତେ ମଙ୍ଗଳର ବିଷୟ ରହିଛି, ଯେତେ ଉନ୍ନତିର ବିଷୟ ରହିଛି, ଯେତେ ବୁଦ୍ଧି ଜ୍ଞାନର ବିଷୟ ର ପୂର୍ଣ୍ଣତା ରହିଛି, ସେ ସବୁ ଆମମାନଙ୍କୁ ମିଳୁଛି। ହାଲେଲୁୟା। ଆମମାନଙ୍କୁ ତ ପ୍ରଭୁଙ୍କର ଅନୁଗ୍ରହ ଦ୍ଵାରା ପୁଅ ଝିଅ ଅଛି, ପରିବାର ଅଛି। ଅବ୍ରାହାମ ଜୀବନରେ ତାର ସ୍ତ୍ରୀ ଛଡା ତା ପାଖରେ, ପ୍ରଭୁଙ୍କର ସହିତ ଚାଲିବା ସମୟରେ ତା ପାଖରେ କେହି ନଥିଲେ। ପୁଅ ଝିଅ ପାଇଁ ସେମାନେ କେତେ କଷ୍ଟ ଅନୁଭବ କରୁଥିଲେ। ତଥାପି ସେଇ ପରମେଶ୍ୱର। ଆକାଶର ତାରାକୁ ଓ ସମୁଦ୍ରର ବାଲିକୁ ଦେଖେଇ ପ୍ରତିଜ୍ଞା କରିଥିଲେ, ତମର ସନ୍ତାନ ମାନେ ଆକାଶର ତାରା, ସମୁଦ୍ରର ବାଲି ସଦୃଶ୍ୟ ହେବେ। ହାଲେଲୁୟା। ସେତେବେଳେ ଅବ୍ରାହମ ଏତେ ଗୁଡାଏ ପୁଅ ଝିଅକୁ ସେ ଦେଖିନଥିଲା, କେବଳ ବିଶ୍ୱାସ କରିଥିଲା। ଆଉ ବିଶ୍ୱାସ ଦ୍ଵାରା ଆଜି ପର୍ଯ୍ୟନ୍ତ ଅବ୍ରାହମର ନାମକୁ ଜୀବନ ପୁସ୍ତକରେ ଲେଖା ହେବାର ଆମେ ଦେଖୁଛୁ। ଏ ଜୀବିତ ଈଶ୍ୱରଙ୍କର ବାକ୍ୟରେ ଲେଖା ହେବାର ମଧ୍ୟ ଆମେ ଦେଖୁଛୁ। ହାଲେଲୁୟା। ମୋର ପ୍ରିୟ ପରିବାର, ଆଶୀର୍ବାଦ କାହାକୁ ଆବଶ୍ୟକ ନାହିଁ? ଆଶୀର୍ବାଦ ସମସ୍ତଙ୍କୁ ଦରକାର। କିନ୍ତୁ ଆଶୀର୍ବାଦ ପାଇବା ପାଇଁ ଉପାୟ କଣ, ଏଇଟା କେହି ଜାଣନ୍ତି ନାହିଁ। ସମସ୍ତଙ୍କୁ ଭଲ ଭଲ ଜିନିଷ ଖାଇବା, ପିନ୍ଧିବା, ରହିବାକୁ ସମସ୍ତଙ୍କର ଇଚ୍ଛା। କିନ୍ତୁ ମିଳିବ କେମିତି? କେମିତି ଆମେ ଭଲରେ ଜୀବନ କାଟିବୁ? ସବୁ ପ୍ରକାର ଆଶୀର୍ବାଦର ଆକାର ଆମେ କେମିତି ହେବୁ, ଏଇଟା ଅନ୍ୟମାନେ ବୁଝୁନାହାନ୍ତି। କିନ୍ତୁ ଅଳି କରି, ଦାବି କରି ସବୁ ପାଇବା ପାଇଁ ସେମାନେ ଇଚ୍ଛା କରୁଛନ୍ତି। ନିଜର ବୁଦ୍ଧି ଜ୍ଞାନ କିଛି ନୁହେଁ। ମୋର ପ୍ରିୟ ପରିବାର, ପ୍ରଭୁଙ୍କର ଅନୁଗ୍ରହ ପାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆମମାନଙ୍କର ସୁସମ୍ପର୍କ ରହିବା ଆବଶ୍ୟକ। କାରଣ ଯୀଶୁଙ୍କର ଦୁଃଖଭୋଗ ଦ୍ଵାରା ଈଶ୍ୱରଙ୍କର ଅନୁଗ୍ରହକୁ ଆମେ ଚାଖିଛୁ ଆଉ ପାଇଛୁ। ହାଲେଲୁୟା। କାରଣ ଯୀଶୁ ମୃତ୍ୟୁ ହୋଇ ସେ କଣ ହେଲେ? ଆତ୍ମାରେ ଜୀବିତ ହେଲେ। ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ କହୁଛି, ପ୍ରଥମ ପିତର 3 ଅଧ୍ୟାୟର 18 ପଦରେ, ଯୀଶୁ ମୃତ ହେଲେ। ମୃତ ହବା ପାଇଁ ସେ ନିଜକୁ ସମର୍ପଣ କଲେ। ମୁଁ ମୋ ଲୋକମାନଙ୍କର ପାଇଁ, ମୋ ପୁଅ ପାଇଁ, ଝିଅ ପାଇଁ ମୋ ଜୀବନକୁ ମୁଁ ଦଉଛି ଆଉ ମୁଁ ନିଜେ ମୃତ ଭୋଗ କରିବି। କାରଣ ସେ ଯୀଶୁଙ୍କୁ କେହି ମଧ୍ୟ ମାରିପାରିବେ ନାହିଁ। ଯୀଶୁ ଏମିତି ଗୋଟେ ସତ୍ୟ ପ୍ରଭୁ ଅଟନ୍ତି। ସମସ୍ତଙ୍କର ପ୍ରଭୁ ମାନଙ୍କ ଠାରୁ ସେ ଭିନ୍ନ ପ୍ରଭୁ ଅଟନ୍ତି ଆଉ ସେ ନୂତନ ନୂତନ ବିଷୟ କରିବା ପ୍ରଭୁ ଅଟନ୍ତି। କାରଣ ବାକ୍ୟରେ ଲେଖା ହେଇଛି, ସେ ଆପଣା ଜୀବନକୁ ଦେଇପାରନ୍ତି ଆଉ ନିଜ ଜୀବନକୁ ସେ ନେଇପାରନ୍ତି। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ସେମିତି ମୃତ୍ୟୁ ମଧ୍ୟ ଯୀଶୁଙ୍କୁ ବାନ୍ଧି ପାରିନଥିଲା। କାରଣ ଯୀଶୁ ଯେତେବେଳେ ଜଗତକୁ ଆସିଲେ, 100କୁ 100% ମନୁଷ୍ୟ ଥିଲେ ଆଉ 100କୁ 100% ଈଶ୍ୱର ଥିଲେ। ସଂସାରର ଲୋକମାନଙ୍କର, ସାଂସାରିକ ଜୀବନ ଥିବା ଲୋକମାନଙ୍କର ପାଇଁ ଯୋଉ ମୃତ୍ୟୁ ଥିଲା, ସେଇ 100କୁ 100 ଭାଗ ଥିବା ପ୍ରଭୁ ଯୀଶୁ ସେଇ ଶାରୀରିକ ସାଂସାରିକ ଜୀବନ ନିମନ୍ତେ, ଲୋକମାନଙ୍କର ଉଦ୍ଧାର ନିମନ୍ତେ ନିଜ ଜୀବନକୁ ସମର୍ପଣ କଲେ। କିନ୍ତୁ ବାକ୍ୟ ଆମମାନଙ୍କୁ ଚେତନା ଦଉଛି, ସେ ସାଂସାରିକ ଭାବରେ ପୁନର୍ଜୀବିତ ହେଇନାହାନ୍ତି, ଆତ୍ମାରେ ସେ ପୁନର୍ଜୀବିତ ହେଲେ। ହାଲେଲୁୟା, ହାଲେଲୁୟା। ଆତ୍ମାରେ ସେ ପୁନର୍ଜୀବିତ ହେଲେ। ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ତାଙ୍କର ଲୋକମାନଙ୍କୁ ଦେଖିବା ପାଇଁ ସେ ରାତି ଦିନ ତାଙ୍କର ଚକ୍ଷୁ ଖୋଲା ରହୁଛି। ସମସ୍ତଙ୍କୁ ସେ ଖୋଜୁଛନ୍ତି, କିଏ ମୋ ଉପରେ ବିଶ୍ୱାସ କରୁଛି, କିଏ ମତେ କହୁଛି। ଅଧିକାଂଶ ଲୋକ ଅଛନ୍ତି, ସେ ଲୋକମାନେ ଏତେ ଜ୍ଞାନୀ, ଏତେ ବୁଦ୍ଧିବାନ, ସେମାନେ କହିବେ ଯେ ପ୍ରଭୁ ଯୀଶୁ ସେ ତ ଜଣେ ଜଣେ ବ୍ୟକ୍ତି, ସେ ଯଦି ମରିକି ଉଠିଛନ୍ତି, ହେଲେ ଯୋଉଠି ମରିଥିଲେ ସେଇଠି ଉଠିଲେ। କିନ୍ତୁ ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ସେ କେମିତି ପରିପୂର୍ଣ୍ଣ ଥିବେ? କିନ୍ତୁ ମୋର ପ୍ରିୟ ପରିବାର, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆମ ଯୀଶୁ କେବେ ମରନ୍ତି ନାହିଁ। ସେ ମରିକି ଉଠିଛନ୍ତି ବୋଲି ସେ ଆମମାନଙ୍କୁ ନବା ପାଇଁ ମଧ୍ୟ ଆକାଶକୁ ଆସୁଛନ୍ତି। ହାଲେଲୁୟା। ମୋ ପାଇଁ, ଆପଣ ମାନଙ୍କର ପାଇଁ ସେ ଗୋଟେ ସମ୍ବାଦ ଦେଇଛନ୍ତି, ଗୋଟେ ଖବର ପଠେଇଛନ୍ତି, ମୁଁ ଅତି ଶୀଘ୍ର ଆସୁଛି ତମମାନଙ୍କୁ ନବା ପାଇଁ ଆଉ ମୁଁ ଯୋଉଠି ଥିବି ସେଠି ତୁମମାନେ ଥିବ। ବା, କି ଚମତ୍କାର! କାରଣ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ହିଁ କହୁଛନ୍ତି 6 ଅଧ୍ୟାୟର 9 ପଦରେ, ଯୀଶୁ ଆଉ କେବେ ମରିବେ ନାହିଁ। ହାଲେଲୁୟା। ଯୀଶୁ ଏମିତି ବର୍ଷକୁ ବର୍ଷ ଆସିବେ, ଜନ୍ମ ହେବେ ଆଉ ମୃତ୍ୟୁ ଭୋଗ କରିବେ ଆଉ ଏମିତି ହିଁ ସେ ଆସୁଥିବେ, ଏଇଟା ନାହିଁ। ମୋର ପ୍ରିୟ ପରିବାର, ଯୀଶୁ ଥରେ ଜନ୍ମ ଗ୍ରହଣ କରିଥିଲେ, ଥରେ ମୋ ପାଇଁ, ଆପଣ ମାନଙ୍କ ପାଇଁ ମୃତ୍ୟୁ ଭୋଗ କରିଛନ୍ତି ଆଉ ସେ ପୁନର୍ଜୀବିତ ହେଇଛନ୍ତି ଆଉ ସେ କଦାପି ମରିବେ ନାହିଁ। ମୁଁ ନୁହେଁ, ଈଶ୍ୱରଙ୍କର ଜୀବିତ ବାକ୍ୟ କହୁଛି। ଆଉ ସେଇ ପୁନରୁତ୍ଥାନ ଦ୍ଵାରା ମତେ ଆଉ ଆପଣ ମାନଙ୍କୁ ଗୋଟେ ଆଶା ଭରସା ଆମମାନଙ୍କୁ ମିଳିଛି। ତେବେ ମୋର ପ୍ରିୟ ପରିବାର, ପ୍ରେରିତ ପାଉଲ ସେଇ ସତ୍ୟତାକୁ ଜାଣିଥିଲେ। ସେଥିପାଇଁ ସେ କହିଲେ, ସେହି ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ, ସେ ନିଜକୁ ବି ସଂଯୁକ୍ତ କରୁଛନ୍ତି, କହୁଛନ୍ତି ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ମୃତ୍ୟୁଭୋଗ କଲେ, ପୁଣି ଆମ୍ଭେମାନେ, ମୁଁ ଆଉ ଆପଣମାନେ ଧାର୍ମିକ ଗଣିତ ହେବା ନିମନ୍ତେ ସେ ଉତ୍ଥାପିତ ହେଲେ। ହାଲେଲୁୟା। ସେ ପୁନର୍ଜୀବିତ ହେଲେ। ତେବେ ଆମମାନଙ୍କର କର୍ତ୍ତବ୍ୟ କଣ, ମୋ ପ୍ରିୟ ପରିବାର? ଆମମାନଙ୍କର କର୍ତ୍ତବ୍ୟ କଣ? ଆମମାନଙ୍କର କର୍ତ୍ତବ୍ୟ ହଉଛି, ମୁଁ ତିନୋଟା ବିଷୟ କହିବି। ଖୋଲନ୍ତୁ ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟର 15 ପଦ। ଦ୍ୱିତୀୟ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କ ଦ୍ୱିତୀୟ ଚିଠି ପତ୍ର 5 ଅଧ୍ୟାୟର 15 ପଦ। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନ ଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି। ଆମେନ୍। ହାଲେଲୁୟା। ଧନ୍ୟବାଦ ଭାଇ। ଆମମାନେ ଆଉ ଏଇ ସତ ବିଷୟ ଜାଣିଲା ପରେ ଆମମାନେ ନିଜ ପାଇଁ ନିଜେ ଆଉ ବଞ୍ଚିବା ନାହିଁ। ଯୋଉ ଦିନ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ସେଇ ଦିନ ଠାରୁ ଆମମାନଙ୍କର ବିଶ୍ୱାସ ମଜବୁତ ହବା ଆବଶ୍ୟକ। କିନ୍ତୁ ହୁଏତ ପାଗ ସଦୃଶ୍ୟ ପରିବେଶକୁ ନେଇ ଆମମାନଙ୍କର ବିଶ୍ୱାସରେ ମଧ୍ୟ ଶିଥିଳତା ଆସିଯାଉଛି। କିନ୍ତୁ ଆଜି ଆମମାନେ ନିଷ୍ପତ୍ତି ନେବା, ଆମେ କେବଳ ବଞ୍ଚିବା, ଯୀଶୁଙ୍କ ପାଇଁ ବଞ୍ଚିବା। ହାଲେଲୁୟା, ହାଲେଲୁୟା। ଯୀଶୁଙ୍କ ପାଇଁ ଯେତେବେଳେ ବଞ୍ଚିବାର ଇଚ୍ଛା ହବ, ଆଶା ଥିବ, ସେଇ ଯୀଶୁ ଯେମିତି ଆଉ ମରିବେ ନାହିଁ, ଆମେ ମଧ୍ୟ ଆଉ ମରିବୁ ନାହିଁ। କାରଣ ଯୀଶୁ ମୃତ ମରିଥିବା ଲୋକମାନଙ୍କର ଆଉ ଜୀବିତ ଲୋକମାନଙ୍କର ପ୍ରଭୁ ଅଟନ୍ତି। ହାଲେଲୁୟା। ସେଇ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ 14 ଅଧ୍ୟାୟର 9 ପଦରେ ସେଠି ଲେଖା ହେଇଛି, ଯୀଶୁ ମୃତ ଆଉ ଜୀବିତର ପ୍ରଭୁ ଅଟନ୍ତି। ପ୍ରତ୍ୟେକ ଲୋକମାନଙ୍କର ସେ ପ୍ରଭୁ ଅଟନ୍ତି। ଆଉ ଦ୍ୱିତୀୟ ବିଷୟ ହେଲା, ଆମେ ଯୀଶୁଙ୍କର ରକ୍ତ ଦ୍ଵାରା କିଣା ଯାଇଛୁ ଆଉ ସ୍ୱର୍ଗୀୟ ସ୍ଥାନରେ ଧାର୍ମିକ ବ୍ୟକ୍ତି ଅଟୁ। ଏହା ବିଶ୍ୱାସ କରିବା ଦରକାର। ଆପଣମାନେ ପରେ ପଢନ୍ତୁ ପ୍ରକାଶିତ ବାକ୍ୟ 5 ଅଧ୍ୟାୟର 9 ପଦ। ମନେ ରଖନ୍ତୁ, ଆମମାନଙ୍କୁ ବିଶ୍ୱାସ କରିବା ଦରକାର ଯେ ଯୀଶୁ ଆମମାନଙ୍କୁ କିଣିଛନ୍ତି ଆଉ ସ୍ୱର୍ଗୀୟ ସ୍ଥାନରେ ଗୋଟେ ଧାର୍ମିକ ବ୍ୟକ୍ତି ସଦୃଶ୍ୟ ସେ ଆମମାନଙ୍କୁ ରଖିଛନ୍ତି। ହାଲେଲୁୟା। କାରଣ ଅବିଶ୍ୱାସ ଆମମାନଙ୍କୁ ପାପୀ କରେ, ବିଶ୍ୱାସ ଆମମାନଙ୍କୁ ଧାର୍ମିକ କରେ। ଯୋଉମାନେ ଯୀଶୁଙ୍କୁ ଅବିଶ୍ୱାସ କରନ୍ତି ସେମାନେ ଅଧାର୍ମିକ, କିନ୍ତୁ ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ଧାର୍ମିକ ବ୍ୟକ୍ତି ଅଟନ୍ତି। କାରଣ ସେମାନଙ୍କର ନିମନ୍ତେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜଗତକୁ ଆସିଥିଲେ ଆଉ ସେ ମୃତ୍ୟୁଭୋଗ କଲେ ଆଉ ପୁନର୍ବାର ସେ ଜୀବିତ ହେଲେ। ହାଲେଲୁୟା, ହାଲେଲୁୟା। ଆଉ ତୃତୀୟ ବିଷୟ ହେଲା, ଆମମାନେ ହୃଦୟରେ ବିଶ୍ୱାସ କରିବା, ଦୃଢ ବିଶ୍ୱାସ କରିବା ଆଉ ମୁଖରେ ଆମେ ତାକୁ କଣ କରିବା, ସ୍ୱୀକାର କରିବା। ରୋମୀୟ 10:9 ଆପଣମାନେ ପଢନ୍ତୁ, ସେଠି ଲେଖା ହେଇଛି ଆମମାନଙ୍କୁ ହୃଦୟରେ ଏଇ ସତ୍ୟତାକୁ ବିଶ୍ୱାସ କରିବାକୁ ପଡିବ ଆଉ ମୁଖରେ ସ୍ୱୀକାର କରିବାକୁ ପଡିବ, ମୁଖରେ ଆମମାନଙ୍କୁ ଅଙ୍ଗୀକାର କରିବାକୁ ପଡିବ। ହଁ, ମୋ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ସମର୍ପଣ କଲେ, ମୃତ୍ୟୁଭୋଗ କଲେ ଆଉ ସେ ମତେ ଧାର୍ମିକ କରିଛନ୍ତି, ମୋର ପାପ କ୍ଷମା କରିଛନ୍ତି, ସେ ମତେ ସ୍ୱର୍ଗକୁ ନେବା ପାଇଁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। କାରଣ ଯୀଶୁ ହଉଛନ୍ତି ମୋର ପ୍ରିୟ ପରିବାର, ପ୍ରଭୁଙ୍କର ଲୋକମାନେ, ସନ୍ତାନ ସନ୍ତତି ମାନେ, ଯୀଶୁ ହିଁ ନିତ୍ୟ ଜୀବୀ ଅଟନ୍ତି, ଯୀଶୁ ହିଁ ଅନନ୍ତକାଳୀନ ପିତା ଅଟନ୍ତି। ପୃଥିବୀ ଇତିହାସରେ ଏହା ହିଁ ସତ୍ୟ ସୁସମାଚାର ଅଟେ। ହାଲେଲୁୟା, ହାଲେଲୁୟା। ପ୍ରକୃତରେ ବହୁତ ଆନନ୍ଦର ବିଷୟ, ଯୀଶୁ ଆମମାନଙ୍କ ନିମନ୍ତେ ସେ ସମର୍ପିତ ହେଇଛନ୍ତି, କେହି ବି ତାଙ୍କୁ ଧରି ନାହାନ୍ତି। ଶତ୍ରୁ ହସ୍ତ ସମର୍ପିତ ବୋଲି ଯୋଉଟା ଲେଖା ହଉଛି, ଶତ୍ରୁ ହସ୍ତରେ ସମର୍ପିତ ହେଲେ, ଶତ୍ରୁ ହସ୍ତରେ ଧରା ପଡିଲେ ବୋଲି ଲେଖା ହେଇନାହିଁ କି ବାନ୍ଧିକିରି ୱାରେଣ୍ଟ ଆସିଥିଲା ଧରିକି ନେଲେ ନାହିଁ। ସେ ନିଜକୁ ସମର୍ପଣ କଲେ ଆଉ ମୋ ପାଇଁ ଆଉ ଆପଣ ମାନଙ୍କର ପାଇଁ, ଆମମାନଙ୍କର ପାଇଁ, ଆମମାନଙ୍କୁ ଧାର୍ମିକ କରିବା ପାଇଁ ସେ ପୁନର୍ବାର ପୁନର୍ଜୀବିତ ହେଲେ। ହାଲେଲୁୟା, ହାଲେଲୁୟା। ଏଇଟା ହଉଛି ପୃଥିବୀରେ ସତ୍ୟ ସୁସମାଚାର ଅଟେ। ସେଥିପାଇଁ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ସେଇ ସତ୍ୟତାକୁ ପ୍ରକାଶ କରୁଛନ୍ତି। ମୋର ପ୍ରିୟ ପରିବାର, ସେ କହୁଛନ୍ତି ସେହି ଯୀଶୁ। ଯୀଶୁ ସାଧାରଣ ଖାଲି ଗୁହାଳ କୁଣ୍ଡରେ ଜନ୍ମ ହେଲା ଯୀଶୁ ନୁହନ୍ତି। ସେଇ ଯୀଶୁଙ୍କର ସତ୍ୟତା ଜାଣିବାକୁ ପଡିବ। ତାଙ୍କର ମୃତ୍ୟୁକୁ ଆମକୁ ବୁଝିବାକୁ ପଡିବ। ସେଇ ସତ୍ୟତାକୁ ଜାଣିବାକୁ ପଡିବ। ତାଙ୍କର ପୁନରୁତ୍ଥାନର ବିଷୟ ଜାଣିବାକୁ ପଡିବ। ସେ ପୁନରୁତ୍ଥାନ ହେଲେ ଯୀଶୁ ହିସାବରେ ଉଠି ନାହାନ୍ତି। ପ୍ରକାଶିତ ବାକ୍ୟ ଯେତେବେଳେ ପଢିବାକୁ ଯିବେ, ମନୁଷ୍ୟ ପୁତ୍ର ବୋଲି ଲେଖା ହେଇଛି। ସେ ଆତ୍ମାର ପୁତ୍ର ଅଟନ୍ତି। ହାଲେଲୁୟା। ଆତ୍ମିକ ଈଶ୍ୱରଙ୍କର ସନ୍ତାନ ଅଟନ୍ତି, ଈଶ୍ୱରଙ୍କର ଦ୍ୱିତୀୟ ପୁତ୍ର। ସେ ମୋ ପାଇଁ ଆଉ ଆପଣ ମାନଙ୍କର ପାଇଁ ଜୀବନ ଦେଇଛନ୍ତି। ତେବେ ଆମମାନଙ୍କର ବିଶ୍ୱାସରେ ଶିଥିଳତା ଆଣିବା ନାହିଁ। ମୋର ପ୍ରିୟ ପରିବାର, ଦିନ ପ୍ରତିଦିନ ଈଶ୍ୱରଙ୍କର ଜୀବିତ ବାକ୍ୟରେ ନିଜ ନିଜର ବିଶ୍ୱାସକୁ ଦୃଢ ଭାବରେ ଆମେ ସ୍ଥାପନ କରୁଥିବା। ଛୋଟବେଳେ ମୋ ମା ଯେତେବେଳେ କଣ୍ଡି ଚିଲରା ପଇସା ପକେଇବା ପାଇଁ, ଜମା କରିବା ପାଇଁ ଗୋଟେ ମାଟି କଣ୍ଡି, ଗୋଟେ ଛୋଟ ବାଟ ଥିବା, ଉପରେ କଣା ଥିଲା, ସେମିତି କଣ୍ଡି ଗୋଟେ ମତେ କିଣିକି ଦେଇଥିଲେ। ଆଉ ଯେତେବେଳେ ଚିଲରା ପଇସା ହଉଥିଲା, ମୁଁ ଠୁକ୍ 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 ପକଉଥିଲି। ସେମିତି ଆମମାନଙ୍କର ବିଶ୍ୱାସ ମଧ୍ୟରେ, ମୋର ପ୍ରିୟ ପରିବାର, ଆମମାନଙ୍କୁ ଜମା କରିବାକୁ ପଡିବ। ଯେତେବେଳେ ଭର୍ତ୍ତି ହେଇଯାଉଥିଲା, ମୁଁ ହୋଲାଉଥିଲି। ବେଶୀ ଓଜନ ଲାଗୁଥିଲା, ସେତେବେଳେ ମୁଁ ସେଟା ଫୁଟେଇ ଦଉଥିଲି ଆଉ ତାପରେ ମୁଁ ସେଇଟାକୁ ଖର୍ଚ୍ଚ କରୁଥିଲି। ଏବେ ବି ମୋର ମନେ ପଡୁଛି। ପ୍ରକୃତରେ ଈଶ୍ୱରଙ୍କର ଧନ୍ୟବାଦ ହଉ। ଏଇଟା ପ୍ରକୃତରେ ଈଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ପ୍ରତ୍ୟେକ ଦିନ ଆମମାନଙ୍କର ବିଶ୍ୱାସକୁ ଟିକେ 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 ମଜବୁତ କରି ଦିନ ପ୍ରତିଦିନ ଉଠେଇବା। ଗୋଟେ ମାଟି ହାଣ୍ଡିରେ କମ ପାଣି ଥିଲେ ଯେମିତି ପଥର ଗୋଡି ପକେଇଦେଲେ ପାଣି ଉପରକୁ ଭାସିଯିବ। ଯଦି ଚଢେଇ ପାଖରେ, କାଉ ପାଖରେ, ଯଦି ଡାମରା କାଉ ପାଖରେ ଯଦି ଏତେ ବୁଦ୍ଧି ଅଛି, ଆମ ପାଖରେ ସେ ବୁଦ୍ଧି ତାଠୁ ତ ଅଧିକ ଥିବା ଦରକାର ନା? ଆମେ କାହିଁକି ସେମିତି ଜମା କରିପାରୁନୁ? ଯେତେବେଳେ ଜମା ହେଇଯିବ, ଉଛୁଳି ଉଠିବ, ଅଭିଷେକର ଆତ୍ମା ଆସିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ସମୟରେ ଆମେ ଫୁର ହେଇକିରି ଉଡ଼ିକିରି ପଳେଇବା। ହାଲେଲୁୟା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।